ରାଜ୍ୟରେ 5G ଅଣ୍ଡରେ ହାଇସ୍କୁଲରେ ଚାଲିଛି ଟ୍ରାନ୍ସଫର୍ମେସନ। ବିଜ୍ଞାପନ ମାଧ୍ୟମରେ ଏହାର ପ୍ରଚାର ପ୍ରସାର ଜୋରସୋରରେ ଚାଲିଥିବା ବେଳେ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ବିଦ୍ୟାଳୟର ରୂପାନ୍ତରିତ ନାଁରେ ଠିକାଦାର ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ। ଏ ହେଉଛି ସୁଗ ଉଚ୍ଚ ବିଦ୍ୟାଳୟ। 2021-22 38 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏ ବିଦ୍ୟାଳୟର 5G କାର୍ଯ୍ୟ ଚାଲିଛି। ହେଲେ ନଜର ପକାନ୍ତୁ ଏ ଛାତ ଉପରେ। ଛାତରେ ଲାଗିଥିବା ପୁରୁଣା ରଙ୍ଗ ଉପରେ ପ୍ଲାଷ୍ଟର କରାଯାଇଛି, ଯାହାଫଳରେ ଛାତରୁ ପ୍ଲାଷ୍ଟର ଖସୁଛି। ଆଉ ଏହି ପ୍ଲାଷ୍ଟର ଖସି ଜଣେ ଅଭିଭାବକ ସହିତ କିଛି ଛାତ୍ରୀ ମଧ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପୁରୁଣା ଘର ଉପରେ ରିପେୟାରିଂ କରାଯାଇ ରଙ୍ଗ ମାରି କାମ ସାରିଦେଇଛି ଠିକାଦାର। ବିଦ୍ୟାଳୟରେ କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି ବିଲରୁ କଂକ୍ରିଟ୍ ଫଡ଼ାଫଡ଼ା ହୋଇ ଖସି ପଡ଼ିଛି। କେବଳ ସେତିକି ନୁହେଁ, ଏବେ ସୁଦ୍ଧା ମଧ୍ୟ ଶୌଚାଳୟ କାର୍ଯ୍ୟ ଶେଷ ହୋଇନାହିଁ, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। 5G ଭାବରେ ଯେଉଁ କାମ ଚାଲିଛି, ଯେଉଁ ହିସାବରେ ହେବା କଥା ସେ ହିସାବରେ ହେଉନାହିଁ। କୁଶଳୀ ମିସ୍ତ୍ରୀ ଦେବା କଥା କୁଶଳୀ ମିସ୍ତ୍ରୀ ବି ଦେଉନାହାନ୍ତି। ଯିଏ ଯାହା ପାରୁଛି କରିଦେଇଯାଉଛି, କିନ୍ତୁ ଛାତ ଆମର ସୁଗା ହାଇସ୍କୁଲରେ ଛାତ ଗଳି ପଡ଼ିଛି, ମୋର ଜଣେ ନାତୁଣୀ ଇଞ୍ଜୋର୍ଡ ହୋଇଛି, ସେ କହିଲେ ବି କେହି ଶୁଣିବାକୁ ନାହାନ୍ତି। ଏଇଭଳି ସାର୍ ବି କିଛି କହୁନାହାନ୍ତି, ସେ କ'ଣ କହିବେ? ବାଉଣ୍ଡରୀ ଫାଉଣ୍ଡରୀ କିଛି ନାହିଁ, ଯେଉଁ ଭଙ୍ଗା ବାଉଣ୍ଡରୀ ଥିଲା ସେଇ ଭଙ୍ଗା ବାଉଣ୍ଡରୀ ଚୂନ ଲେପା ହେଉଛି, ଏଇ ଟାଇପ୍ରେ କାମ ଚାଲିଛି, ପଛପଟେ ବି କିଛି ନାହିଁ। ତାର ଉପରେ ପୁଟି ମାରିକି କଲର୍ ମାରିଛନ୍ତି ଆଜ୍ଞା, ମୋ ସାମ୍ନାରେ ପୁଟି ମାରିକି କଲର୍ ମାରିଛନ୍ତି। କାମ ଯଦି ଠିକ୍ ହେଉଥାନ୍ତା ତାହେଲେ ମାସକ ଭିତରେ କ'ଣ ଛାଟ ଗଳି ପଡ଼ନ୍ତା? ତେଣୁ କାମ ଠିକ୍ ହେଉନାହିଁ, ଯେମାନେ କାମ କରୁଛନ୍ତି ସେମାନଙ୍କର କାମରେ ବି କୌଣସି ଇନଚାର୍ଜ ରହୁନାହିଁ, ଦାୟିତ୍ୱ ରହୁନାହିଁ। କାମ ହେଉଛି ନା ହେଉଛି କରିଦେଉଛନ୍ତି, ଚାଲି ଯାଉଛନ୍ତି ନା ତାହେଲେ କେହି ଆସିନାହାନ୍ତି, ତଦନ୍ତ କରିନାହାନ୍ତି। ତେଣୁକରି ଏଇଟା ହେଉଛି କେମିତି ଭଲ ହେବ, ତେଣୁକରି ଆମ ସମସ୍ତଙ୍କର ପ୍ରୟାସ ସେଇଟା କେମିତି ଆଗାମୀ ଦିନରେ ଲୋକଙ୍କର କେମିତି କ୍ଷତି ନ ହେବ, ଆଉ ଯେଉଁ ଆମର କାମଟା ଦୁର୍ବଳ ଯେଉଁଠି ଅଛି ବା ଯେଉଁଠି ରଫ୍ ଅଛି ତାକୁ ସବୁ ତଦାରଖ କରିକି ଟିକେ ଠିକ୍ କଲେ ଭଲ ହେବ। ମୁଁ ଯେତିକି ଯାହା ଜାଣିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆମ ସେଇ ସ୍କୁଲ ମରାମତି ବା ରୂପାନ୍ତରଣ ବାବଦରେ 38 ଲକ୍ଷ ଟଙ୍କାର ବ୍ୟୟବରାଦ ପ୍ରାଥମିକ ପର୍ଯ୍ୟାୟରେ ହେଇଛି, ଯାହାକି ସମ୍ପୂର୍ଣ୍ଣ ସମାପ୍ତି ତ ମୁଁ କହିପାରିବିନି, ଅସମ୍ପୂର୍ଣ୍ଣ ଅସଜଡ଼ା ଭାବରେ ସେ କାମକୁ ସାରିଦେବା ଭଳି ଲାଗୁଛି। ଏଠି ରୂପାନ୍ତରଣ କାହା ନାମରେ ହିଁ ସବୁ ବେରୂପ କରାହେଉଛି, ଅସଜଡ଼ା କରାଯାଉଛି, ବିପଦକୁ ଡାକି ଅଣାଯାଉଛି। ଏନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବାରୁ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ। ଇମିଡିଏଟଲି ସେ ଯେଉଁ ଇନକ୍ୱାରି କରାଯାଇଛି, ସେଠି ରିସେଣ୍ଟଲି କାମ ହେଇଥିଲା, ସେ ଯୋଗୁଁ ପ୍ଲାଷ୍ଟର ଖସିଗଲା, ବଟ୍ ତାପରେ ବି ଏ ଜିନିଷକୁ ବହୁତ ସିରିୟସ୍ଲି ନିଆଯାଇଛି। କନ୍ସର୍ନ ଯିଏ ବି କଣ୍ଟ୍ରାକ୍ଟର କାମ କରୁଥିଲା ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି, ଯେଇ ଯେଉଁ ମନିଟର କରୁଛନ୍ତି ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯାଇଛି। ନିଶ୍ଚିତ ରୂପେ ଯେ ଆଗାମୀ ଦିନରେ ଯିଏ ବି କାମ ହେବ, ପୁରା କ୍ୱାଲିଟି ଇଜ୍ ଦି ପ୍ରାଇମରୀ ଆମର ଇଏରେ ଫୋକସ୍ ରହିବ, ସେଟା ବିଲକୁଲ କମ୍ପ୍ରମାଇଜ୍ ହେବ ନାହିଁ। କନ୍ସର୍ନ ସମସ୍ତ ଅଫିସିଆଲ୍ସକୁ ସେଇଟା ବାଧ୍ୟତାମୂଳକ, ଯେ ବିଡ଼ିଓ ଥାନ୍ତି କି ଯେଇ ହଉ ଯେ ହଉ, ତାଙ୍କୁ ପ୍ରପର୍ଲି ମନିଟର କରିବାକୁ ପଡ଼ିବ, ୱିଲ୍ ବି ଭିଜିଲାଣ୍ଟ। ମୁଁ ମଧ୍ୟ ନିଜେ ଦେଖିବି। ଏବେ ପ୍ରଶ୍ନ, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବିଦ୍ୟାଳୟର ସ୍ଥାୟୀତ୍ୱ କେତେ, ଆଉ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ କେତେ ସୁରକ୍ଷିତ? ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାରରେ। ବିଦ୍ୟାଳୟର ଉନ୍ନତିକରଣ ନାଁରେ ଚାଲିଛି କି ଠିକାଦାର ପୋଷଣ? ଆଉ କାହିଁକି ସବୁ ଦେଖିବେ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ? ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।